ଇହାଦେ ସ୍ପ୍ରାଟ ନେବ ଶୁଣ ତାହେଲେ ମନ କର ଆଉ ଧନେ ହେନ ମାଇକ୍ରେ ଇନ୍ସ୍ପ୍ରାଟ ନେବା ଲଗା ସାଙ୍ଗେ ନେବା ସବୁ କର ଷ୍ଟାର୍ଟିଂ ରୋକ ଫାଶୀ ଫାଶୀ ତ 24 ତାରିଖ ହବାର ଥିଲା ଆଜି କେନ୍ତା ତାକୁ ଧରି ଦିଅ କାକା ବୋଲି ଆସିଲେ ମୁଁ କା କରିବି ଏ ଭାଇ ଫେରେ ଦିଅ ଆରମ୍ଭ କର ଭାଇ ତାରଙ୍କର ଅର୍ଡର ଅଛି ଏ ଭାଇ ଫେରେ ଦିଅ ମୁଁ ଏଟା କିଛି କରି ନ ପାରେ ଏଟା ମୋର ଆଇନ ମୋର ରହେ ନାଇଁ ନଉଛା ଆରେ ପୁଲିସ ବାବୁ ଭାରତ କଥା ମା ଫାଶୀ ଦିଆଯାଉଛି ଯେମିତି ଲାଗି କି ମାନେ ଯାହା ଆଜି ଫାଶୀ ପାଇବେ ସେମାନେ ସେମାନେ ସବୁଦିନ ଲାଗି ଅମର ହେଇଥିବେ ସବୁଦିନ ଲାଗି ଆମର ଏଇ ଭାରତ ମାତା ତାଙ୍କୁ ମନେ ରଖିଥିବା ହେଲେ ମୁଁ ଏଇଟା ସାଇନ୍ କରି ନେବାରେ ଏଇଟା ଆପଣଙ୍କର ଆପଣ ତ ଜୁନିୟର ମାଷ୍ଟର ଯେ ଆପଣ ବି ଏଇଟା କରିପାରିବେ ହଉ ମାଷ୍ଟରଙ୍କର ଯାହା ଇଚ୍ଛା ଆଜି 23 ମାର୍ଚ୍ଚ ତାଙ୍କୁ ଭାଇସରାଙ୍କର ଅର୍ଡରରେ ରାତି ଫାଶୀ ଦିଆଯିବାର ଅର୍ଡର ହେଇଛି ପୁଲିସ ବାବୁ ତାଙ୍କର ବ୍ୟବସ୍ଥା କରାଯାଉ ଫାଶୀ ଦେବା ଲାଗି ତାଙ୍କର ବ୍ୟବସ୍ଥା କର ପୁଲିସ ବାବୁ ଅନ୍ୟ ଅତ୍ୟାଚାର ଦୁର୍ନୀତି ଚାଲିବା ମୋର ଭଗତ ସିଂ
ଜନମ ନେବେ। ଇନକ୍ଲାବ ଜିନ୍ଦାବାଦ, ଇନକ୍ଲାବ ଜିନ୍ଦାବାଦ। ଜବ ତକ ଏ ଦୁନିଆରେ ଏନ୍ତା ଅନ୍ୟାୟ ଅତ୍ୟାଚାର ଦୁର୍ନୀତି ସବୁ ଭ୍ରଷ୍ଟାଚାର ଚାଲିଯିବ ସେତିକି ଦିନ ତକ ଆମେ ଫେର ଜନମ ନେଇଥିଲୁ। ରାଜଗୁରୁ ଆଜି ଦେଶର ଲାଗି ଆମେ ତିନି ଭାଇ ତିନି ବନ୍ଧୁ ଆମେ ଇ ଫାଶୀକେ ସ୍ୱୀକାର କରୁଛୁ। ଆଉ ଯେତେ ଦିନ ଯାଏ ଇ ଦେଶରେ ଅନ୍ୟ ଅତ୍ୟାଚାର କରୁଥିବା ଆମର ଭାଇ ଲୋକ ଇର ଫେର ଜନମ ନେବେ। ଭାରତ ମାତା କେ ଠିକ ସନ୍ଧ୍ୟା 7:33 ତିନି ଜଣ ଭାରତବାସୀ ତିନି ଜଣ ମହାନ ସଂଗ୍ରାମୀ ସ୍ୱାଧୀନତା ସଂଗ୍ରାମୀଙ୍କୁ ଆଜି ଫାଶୀ ଦେଇ ଦିଆଗଲା। ଆଜାଦ ଭଗତ ସିଂ ରାଜଗୁରୁ ଆର୍ ସୁଖଦେବ ଯେନ୍ତାକି ଭାଇସ୍ ରାୟଙ୍କର ଅର୍ଡ଼ର ଥିଲା 24 March ସକାଳେ ଫାଶୀ ଦେବାରଟା, କିନ୍ତୁ ସାରା ଭାରତବାସୀ ଏତେ ଜୋରରେ ଉତ୍ତେଜିତ ହେଲେ ଯେ ଭାଗିଦେବାର ସମ୍ଭାବନା ଦେଖାଗଲା। ଇଂରେଜମାନଙ୍କୁ ତଡ଼ି ଦିଆଯିବାର ସମ୍ଭାବନା ଦେଖାଯିବାରୁ ତାଙ୍କୁ 23 March ସନ୍ଧ୍ୟା 7:33 ଫାଶୀ ଖଣ୍ଡରେ ଝୁଲେଇ ଦିଆଗଲା। ହେଲେ ଏ ମାଟି ଭଗତ ସିଂ ନାଇଁ ମରି, ସୁଖଦେବ ନାଇଁ ମରି, କି ରାଜଗୁରୁ ନାଇଁ ମରି, ସମସ୍ତେ ଅମର ହେଇଯାଇଛନ୍। ଯେନ୍ମାନେ ନିଜର ଜୀବନ ବୟସରେ ନିଜର ପରିବାର ନା ନିଜର ପରିବାରର କଥା ଚିନ୍ତା କରିଛନ୍, ନା ନିଜର